ଆଜି ଆମେ ଲେଖିବା ପୋଷଣ ମାସରେ 8 ତାରିଖର ବୈଠକ ବିବରଣୀ। ମୁଁ ପ୍ରଥମେ ବୈଠକ ତାରିଖ ଦେଇଛି 8-10-2025। ସ୍ଥାନ ମନ୍ଦାରସାହିପାଟଣା ଅଙ୍ଗନୱାଡ଼ି କେନ୍ଦ୍ର। ସମୟ ସକାଳ 10 ଘଟିକା। ଅଦ୍ୟତା 8-10-2025 ତାରିଖ ବୁଧବାର ସକାଳ 10 ଘଟିକା ସମୟରେ ମନ୍ଦାରସାହିପାଟଣା ଅଙ୍ଗନୱାଡ଼ି କେନ୍ଦ୍ରରେ ରାଷ୍ଟ୍ରୀୟ ପୋଷଣ ମାସ କାର୍ଯ୍ୟକ୍ରମ 2025 ପାଳନ କରାଯାଇଥିଲା। ଏହି ବୈଠକରେ 0-6 ବର୍ଷର ସମସ୍ତ ପିଲାର ଅଭିଭାବକ, ଗର୍ଭବତୀ, ପ୍ରସୂତି, ଏସ୍ଏଚ୍ଜି ମେମ୍ବର, କିଶୋରୀ, ଯାଞ୍ଚ କମିଟି, ମାତୃ କମିଟି, ଆଶା, ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ। ଆଜିର ବିଷୟବସ୍ତୁ ହେଉଛି ଷୟ-Iycf। ଏହି ବିଷୟବସ୍ତୁ ଅନ୍ତର୍ଗତ 2ଟି କାର୍ଯ୍ୟକ୍ରମ। ଏକରେ ହେଉଛି ସ୍ୱଚ୍ଛତା ବିଷୟରେ ସଚେତନତା। ଦ୍ୱିତୀୟରେ ହେଉଛି ପ୍ରାରମ୍ଭିକ ସ୍ତରରେ ସ୍ତନ୍ୟପାନର ଗୁରୁତ୍ୱ ବିଷୟରେ ସଚେତନତା ଅଧିବେଶନ। ସୁସ୍ଥ ଜୀବନ ଓ ବିକଶିତ ସମାଜ ଗଢ଼ିବାର ଆଧାର ହେଉଛି ପୋଷଣ ଓ ସ୍ୱଚ୍ଛତା। ଶିଶୁ ଓ ମାଙ୍କ ସୁସ୍ଥ ଜୀବନ ପାଇଁ ଜଳ ପରିଷ୍କାର ପରିଚ୍ଛନ୍ନତା ଓ ସ୍ତନ୍ୟପାନ ନିର୍ବିକଳ୍ପ ଭାବେ ଆବଶ୍ୟକ। ରାଷ୍ଟ୍ରୀୟ ପୋଷଣ ମାସ ଅବସରରେ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ କେନ୍ଦ୍ର କରି ଆଜିର 2ଟି କାର୍ଯ୍ୟକ୍ରମ। ଏକରେ ହେଉଛି ସ୍ୱଚ୍ଛତା ବିଷୟରେ ସଚେତନତା। ସ୍ୱଚ୍ଛ ଜଳ, ପରିଷ୍କାର ପରିବେଶ ଓ ସୁରକ୍ଷିତ ଜୀବନ ହେଉଛି ସୁସ୍ଥ ସମାଜର ଭିତ୍ତି। ସ୍ୱଚ୍ଛ ଜଳ ବ୍ୟବହାର, ହାତ ଧୋଇବା ଅଭ୍ୟାସ, ଶୌଚାଳୟ ବ୍ୟବହାର ଓ ରୋଗ ପ୍ରତିରୋଧ ଉପରେ ଜନସାଧାରଣ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଏହି ସ୍ୱଚ୍ଛତା ଅଭିଯାନ। ଏହି ଅଭିଯାନ ମାଧ୍ୟମରେ ଗ୍ରାମବାସୀମାନଙ୍କୁ ସ୍ୱଚ୍ଛ ଜଳ ଓ ସ୍ୱଚ୍ଛ ହାତ ହେଉଛି ଜୀବନର ସୁରକ୍ଷା କବଚ। ସେମାନଙ୍କୁ 5 ସମୟରେ ହାତ ଧୋଇବା ନିୟମ ତଥା ଖାଇବା ପୂର୍ବରୁ, ପରେ, ଶୌଚାଳୟ ପରେ, ଶିଶୁକୁ ଖାଇବା ଦେବା ପୂର୍ବରୁ ଓ ବାହାରୁ ଆସିଲେ ବିଷୟରେ ବୁଝାଯାଇଥିଲା। 2 ନମ୍ବର ହେଉଛି ପ୍ରାରମ୍ଭିକ ସ୍ତରରେ ସ୍ତନ୍ୟପାନର ଗୁରୁତ୍ୱ ବିଷୟରେ ସଚେତନତା ଅଧିବେଶନ। ଶିଶୁ ଜନ୍ମର 1 ଘଣ୍ଟା ମଧ୍ୟରେ ସ୍ତନ୍ୟପାନ ଆରମ୍ଭ କରିବାକୁ ସୁବର୍ଣ୍ଣ ସମୟ ବୋଲି କୁହାଯାଏ। ପ୍ରଥମ ବହଳିଆ ହଳଦିଆ କ୍ଷୀରରେ କୋଲେଷ୍ଟ୍ରମ୍ ଥାଏ। ଏହା ଶିଶୁର ପ୍ରଥମ ଟୀକା ଭଳି କାମ କରେ। ଜନ୍ମ ପରେ ଶିଶୁକୁ ତୁରନ୍ତ ସ୍ତନ୍ୟପାନ କରାଇଲେ ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ଏହା ଶିଶୁକୁ ଡାଇରିଆ, ଶ୍ୱାସ ରୋଗ ଓ ପୃଷ୍ଠପୋଷଣ ରୋଗରୁ ରକ୍ଷା କରେ। ମାଙ୍କ ଦେହରେ ରହିଥିବା ହରମୋନ ସଠିକ ଭାବେ ସମନ୍ୱୟ ହୋଇ ରକ୍ତସ୍ରାବ କମେ ଓ ମାଙ୍କ ଶରୀରର ଶୀଘ୍ର ସୁସ୍ଥ ହୁଏ। ସେହି ସମୟରେ ଶିଶୁକୁ ମା-ଶିଶୁ ସମ୍ପର୍କ ଗଢ଼ି ତୋଳିବା ଓ ସ୍ନେହର ବନ୍ଧନ ସୃଷ୍ଟି ହେବା ମହତ୍ତ୍ୱ ବିଷୟରେ ମଧ୍ୟ ଆଲୋଚନା ହେଲା। ଅନେକ ଅନୁଭବୀ ମାମାନେ ନିଜ ଅଭିଜ୍ଞତା ଅନ୍ୟ ମାଙ୍କ ସହିତ ଭାଗି ନେଲେ, ଯାହା ନୂଆ ମା ମାନଙ୍କ ପାଇଁ ଅତ୍ୟନ୍ତ ପ୍ରେରଣାଦାୟକ ହେଲା। ସ୍ୱଚ୍ଛତା ହେଉ ଜୀବନର ଅଂଶ, ସ୍ତନ୍ୟପାନ ହେଉ ପ୍ରଥମ ପୋଷଣର ଆଦର୍ଶ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ବୈଠକ ଶେଷ କରାଗଲା।